ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଘରେ ଘରେ ପରିଚିତ ଆମ ଓଡ଼ିଆ ଷ୍ଟାଇଲ୍ ଚାଉଳ କ୍ଷୀରି। ପ୍ରଥମେ ଆମେ ପ୍ରେସର୍ କୁକର୍ ବସେଇବା। ପ୍ରେସର୍ କୁକର୍ରେ ଘିଅ ଦେବା, ଆମର ଗୁଆ ଘିଅ। ସେତେବେଳେ ଆମେ ଚାଉଳ ଦେବା। ଘିଅ ଟିକେ ଗରମ ହେଲା ପରେ ଚାଉଳ ପକାଇ ଘାଣ୍ଟିବେ। ଚାଉଳ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଦେବା ଚିନି, ଯେଉଁଟାକି ଚାଉଳର ଗୋଟେ ଭଲ କଲର୍ ଆସିବ, କ୍ଷୀରିର ସେ କ୍ଷୀରିର ବି କଲର୍ଟା ଚେଞ୍ଜ କରିଦେବ। ସେଥିରେ ଆମେ ପକାଇବା ଏବେ ଚିନି ଯେତିକି ଯେତିକି ଦରକାର। ଘରେ ଆପଣଙ୍କର ଯେତିକି ମିଠା ଖାଉଥିବେ, ସେତିକି ଦେଖିକି ଦେବେ ଚିନି। ତାକୁ ଭଲ ଭାବେ ଗୋଳେଇବେ। ଭଲ ଭାବେ ଗୋଳେଇ ସାରିଲା ପରେ, ଟିକେ କଲର୍ ଚେଞ୍ଜ ହେଲା ପରେ ପାଣି ଦେଇକି, ଲୁଣ ଦେଇକି ପ୍ରେସର୍ କୁକର୍ ଦେଇଦେବେ। ଦେଖନ୍ତୁ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲା, ରେଡ଼୍ ହେଇଗଲାଣି। ସେତେବେଳେ ଆମେ ପାଣି ଦେଇଦେବା। ଆଉ ଅଧିକ କିଛି ଭାଜିବନି। ଦେଖିବେ, କଲର୍ ଟିକେ ଚେଞ୍ଜ ହେଲା ମାନେ ପାଣି ଦେବେ, ଲୁଣ ଦେଇଦେବେ, କାରଣ ମିଠାରେ ଲୁଣ ନଦେଲେ ଟେଷ୍ଟଟା ବାଲାନ୍ସ ହେବନି। ସୋ ଆମେ ଚାଉଳ ସିଝେଇଲା ବେଳେ ହିଁ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ପ୍ରେସର୍ କୁକର୍ ଲିଡ଼୍ କଭର୍ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ 2-3ଟା ସିଟି ଆସିଲା ଯାଏଁ। ବେଶୀ ସମୟ ବସେଇବେନି, କାଳେ ଲାଗିଯିବ। ଖାଲି ଚାଉଳଟା ସିଝିଲା ପରେ, ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଲିଡ଼୍ ବନ୍ଦ କରିଦେଲି। ଆଉ ଗ୍ୟାସ୍କୁ ପୁରା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ହାଇ ରଖିବେନି, ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଦେଖନ୍ତୁ ଦେଖନ୍ତୁ, ଏବେ ମୋର ପ୍ରେସର୍ କୁକର୍ ମୁଁ ବାହାରକୁ ବି କରିସାରିଲିଣି। ଚାଉଳଟା ପୁରା ମସ୍ତ ମସ୍ତ ସିଝି ଯାଇଛି, ପୁରା ଖିଲା ଖିଲା ହେଇକି ଅଛି। ଏବେ ଆମେ ମିଲ୍କ ପାଉଡ଼ର ନେବା। ମିଲ୍କ ପାଉଡ଼ର ଆଉ ଗରମ ପାଣି ଦେଇକି ଆମେ ମିଲ୍କ ପାଉଡ଼ରଟାକୁ ଭଲସେ ଫେଣ୍ଟିବା, ଯେମିତି ଟିକେ ବି ଲମ୍ସ ରହିବନି। ଦେଖନ୍ତୁ, ମୁଁ ଏବେ ଗରମ ପାଣି ୟୁଜ୍ କରିଛି। ଗରମ ପାଣିରେ ପୁରା ଭଲ ଭାବରେ ଫେଣ୍ଟିବେ, ଯେମିତି କିଛି ବି ମିଲ୍କ ପାଉଡ଼ର ଲମ୍ସ ରହିବନି। ଏଇ ମିଲ୍କର ପାଣିଟାକୁ ଆମେ କ୍ଷୀର ଯେଉଁ ଆମେ ଗରମ କରିବା କ୍ଷୀରି ପାଇଁ, ସେ କ୍ଷୀରିରେ ଏଇଟା ଦେବା। ଦେଖନ୍ତୁ, ଭଲ ଭାବେ ମୁଁ ଗୋଳଉଛି। ଗୋଳିଲା ପରେ କ୍ଷୀର ଯେଉଁ ଗରମ ପାଇଁ ବସେଇଥିଲେ, ସେ କ୍ଷୀରରେ ଏଇ ମିଲ୍କ ପାଉଡ଼ର ଇଏଟା ଦେବା। ଦେଇକି ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ ଘାଣ୍ଟିକି ଆମେ ଯେଉଁ ଚାଉଳକୁ ବଏଲ୍ କରି ରଖିଥିଲେ, ସେ ଚାଉଳ ଚିନିକୁ ବଏଲ୍ କରି ରଖିଥିଲେ, ସେ ଚାଉଳଟା ପକାଇବା। ଭଲ ଭାବରେ ଘାଣ୍ଟିକି ପକାଇଦେବେ। ଘାଣ୍ଟୁଥିବେ ଆପଣ କ୍ଷୀରିଟାକୁ। କ୍ଷୀରିଟା ବହୁତ ସମୟ ଲାଗେ, ସେଥିପାଇଁ ଆମେ ଘାଣ୍ଟୁଥିବେ ଟିକେ ବି ଯେମିତି ତଳେ ନ ଲାଗିଯାଏ। ଏବେ ଆମେ ଗୁଜୁରାତି ପାଉଡ଼ରଟା ଦେଇଦେଲେ। ଗୁଜୁରାତି ପାଉଡ଼ର ଦେଲା ପରେ ଆମେ କଢ଼େଇ ଗୋଟେ ବସେଇବା। କଢ଼େଇରେ ଘିଅ ଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ଭାଜିବେ। ମୋ ପାଖରେ ଖାଲି କାଜୁ ଥିଲା, ମୁଁ କାଜୁକୁ ଭାଜିକି ଏବେ କ୍ଷୀରିରେ ପକାଇ ସାରିଲିଣି। ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ମୋ କେମିତି ଅଛି। ଟିକେ ପତଳା ଥାଇକି ହିଁ ବନ୍ଦ କରିଦେବେ ଯଦି, କାରଣ କ୍ଷୀରି ଥଣ୍ଡା ହେଲା ପରେ ମୋଟା ହେଇଯିବ ବାଧ୍ୟ। ବେଶୀ ମୋଟା ହେଲା ଯାଏଁ ଜଗିବେନି। ଆଉ କ୍ଷୀରିରେ କ୍ଷୀରର କ୍ୱାଣ୍ଟିଟି ସବୁବେଳେ ଅଧିକା କରିବେ। ଦେଖନ୍ତୁ ଦେଖନ୍ତୁ, କେମିତି ମୁଁ କେତେ ପତଳା କନସିଷ୍ଟେନ୍ସି ବନ୍ଦ କରିଥିଲି, ଏବେ ଦେଖନ୍ତୁ କେତେ ମୋଟା ହେଇଗଲାଣି। ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ଆମ ଓଡ଼ିଆ ଷ୍ଟାଇଲ୍ କ୍ଷୀରିଠୁ ଆଉ କିଛି ବି ମାନେ ଭଲ ଡେଜର୍ଟ ଆଉ କେଉଁଠି ବି କିଛି ବି ହେଇପାରିବନି। ଆମର ସବୁ ପୂଜା ପର୍ବରେ ଏଇଟା ଆରାମସେ ଆପଣ ବନେଇକି ଖାଇପାରିବେ।